ଗୋଟିଏ ସୁନ୍ଦର ପରିବାରଟିଏ ଥିଲା। ସୁଜିତ ଆଉ ତାର ପତ୍ନୀ ସୁମିତା ଓ ତାଙ୍କର ପୁଅ ରାହୁଲ। ସେମାନେ ବେଶ ଖୁସିରେ ରହୁଥିଲେ। ଦିନେ ସୁଜିତ ତାର କାମ ସାରି ଫେରୁଥିବା ସମୟରେ ରୋଡ ଦୁର୍ଘଟଣାରେ ତାର ମୃତ୍ୟୁ ଘଟିଲା। ତାପରେ ସେ ପରିବାରରେ ଦୁଃଖର ଛାୟା ଖେଳିଗଲା। ସୁମିତା ପୁରା ଭାଙ୍ଗି ପଡ଼ିଲା। ପରିବାର ଚଳାଇବାରେ ବହୁତ କଷ୍ଟ ହୋଇପଡ଼ିଲା। ତେଣୁ ରାହୁଲର ପାଠପଢ଼ା ମଧ୍ୟ ବନ୍ଦ ହୋଇଗଲା। ଦିନେ ରାହୁଲର ଶିକ୍ଷକ ତାଙ୍କ ଘରକୁ ଆସିଲେ ଆଉ ସୁମିତାକୁ କହିଲେ, ତମ ପୁଅ ରାହୁଲ ଜଣେ ମେଧାବୀ ଛାତ୍ରଟିଏ। ତାର ପାଠପଢାରେ ଯେମିତି ଆଗୁଆ, ଖେଳକୁଦରେ ମଧ୍ୟ ସେମିତି ଆଗୁଆ। ତେଣୁ ତାର ପାଠପଢା ବନ୍ଦ କର ନାହିଁ, ନହେଲେ ତାର ଭବିଷ୍ୟତ ଖରାପ ହୋଇଯିବ। ଏହା ଶୁଣି ସୁମିତା ଚିନ୍ତା କଲା, ଯାହା ବି କିଛି ହେଇଯାଉ, ମୁଁ ମୋ ପୁଅର ଭବିଷ୍ୟତ ଖରାପ ହେବାକୁ ଦେବି ନାହିଁ। ସେ ନିଷ୍ପତ୍ତି ନେଲା କି ପର ଘରେ କାମ କରି ତାର ପୁଅକୁ ପାଠ ପଢ଼ାଇବ ଆଉ ତାକୁ ଭଲ ମଣିଷ ବନାଇବ। ଏହି ସ୍ୱପ୍ନ ନେଇ ସୁମିତା ଦିନରାତି କାମ କରିବାକୁ ଲାଗିଲା। କିଛି ଦିନ ପରେ ରାହୁଲ କଲେଜରେ ଟପ୍ପର ହେଲା ଆଉ ଗୋଟେ ସଫ୍ଟୱେୟାର କମ୍ପାନୀରେ ଚାକିରି କଲା। ସୁମିତା ବହୁତ ଖୁସି ଥିଲା। ତାର ପରିଶ୍ରମ ଆଜି ସଫଳ ହୋଇଛି। ସେ ଆଜି ତାର ପୁଅକୁ ନିଜ ଗୋଡ଼ରେ ଛିଡ଼ା ହେବା ଭଳି ଯୋଗ୍ୟ ବନାଇ ପାରିଛି। ରାହୁଲ ତାର କମ୍ପାନୀରେ କାମ କରୁଥିବା ଗୋଟିଏ ଝିଅକୁ ଭଲ ପାଇ ବିବାହ କଲା। ସୁମିତାର ଖୁସି ଦୁଇଗୁଣ ହୋଇଗଲା। କିଛି ଦିନ ପରେ ରାହୁଲର ସ୍ତ୍ରୀ ରାହୁଲକୁ କହିଲା, ମା ଗାଁରେ ଏକୁଟିଆ ଅଛନ୍ତି, ତାଙ୍କ ଦେଖାଶୁଣା କରିବାକୁ କେହି ନାହାନ୍ତି, ତାଙ୍କୁ ସହରକୁ ନେଇ ଆସ। ରାହୁଲ ଗାଁକୁ ଯାଇ ଗାଁରେ ଥିବା ଜମିକୁ ବିକି ଦେଇ ତାର ମାକୁ ସାଙ୍ଗରେ ନେଇ ସହରକୁ ଚାଲି ଆସିଲା। ସେହି ପଇସାରେ ସହରରେ ଗୋଟିଏ ଆପାର୍ଟମେଣ୍ଟରେ ଫ୍ଲାଟ କିଣିଲା ଆଉ ନିଜ ପାଇଁ ଗୋଟିଏ କାର କିଣିଲା। ଏହା ଦେଖି ସୁମିତାର ଖୁସି କହିଲେ ନ ସରେ। ଦିନେ ସୁମିତା ମନେ ମନେ ଚିନ୍ତା କଲା, ମୋ ପୁଅ ତାର ଗାଡ଼ିରେ ବସାଇ ମୋତେ ବୁଲାନ୍ତାନି। ଏହା ଭିତରେ ଭଗବାନ ସୁମିତା ପାଇଁ ଆଉ ଗୋଟିଏ ଖୁସିର ଦ୍ୱାର ଖୋଲିଦେଲେ। ରାହୁଲକୁ ଗୋଟିଏ ପୁଅ ହେଲା। ଦିନେ ରାହୁଲ ତାର ମାକୁ କାରରେ ବସାଇ କାର ଚଲାଇବାକୁ ଲାଗିଲା। ସୁମିତା ମନ ଖୁସି ଥିଲା, ଯାହା ହଉ ମୋ ପୁଅ ମୋ ମନ କଥା ବୁଝିପାରିଲା। କିଛି ସମୟ ପରେ ଗାଡ଼ି ରହିଗଲା ଆଉ ରାହୁଲ ତାର ମାକୁ ଗାଡ଼ିରୁ ଓହ୍ଲାଇବାକୁ କହିଲା। ରାହୁଲ, ଏହା କେଉଁ ଜାଗା? ଆମେ ଏଠାକୁ କାହିଁକି ଆସିଛନ୍ତି? ମା, ଆଜିଠୁ ତମେ ଏଇଠି ରହିବ। ମୁଁ ତୁମକୁ ମାସକୁ ମାସ ଦେଖା କରିବାକୁ ଆସିବି। ଆରେ ବାପା, ଆମର ତ ଘର ଅଛି, ମୁଁ ଏଠି କଣ ପାଇଁ ରହିବି? ମା, ଏହା ବୃଦ୍ଧାଶ୍ରମ ଅଟେ। ତମର ବୟସ ହୋଇଗଲାଣି। ତମେ ଯଦି ଆମ ସାଙ୍ଗରେ ରହିବ, ତୁମ ନାତିକୁ ଇନଫେକ୍ସନ ହୋଇଯିବ। ଏହା ଶୁଣି ସୁମିତ୍ରାର ହୃଦୟଟା ଫାଟିଗଲା। ତାକୁ ଏମିତି ଲାଗିଲା କି ତା ପାଦ ତଳୁ ମାଟି ଖସି ଯାଉଛି। ସୁମିତା ତାର ପରିବାର ଠାରୁ ଅଲଗା ରହିବାର ଦୁଃଖକୁ ତାର ଛାତି ତଳେ ଚାପିଦେଲା ଆଉ କହିଲା, ହଉ ଧନ, ଯଦି ମୁଁ ଏଠି ରହିଲେ ମୋ ନାତି ସୁସ୍ଥ ରହିବ, ମୁଁ ଏଠି ରହିବି। ଏମିତି ତ୍ୟାଗ ତ କେବଳ ଜଣେ ମା ହିଁ ତାର ସନ୍ତାନ ପାଇଁ କରିପାରେ। ରାହୁଲ ତାର ମାକୁ ବୃଦ୍ଧାଶ୍ରମରେ ଛାଡ଼ି ଘରକୁ ଫେରିଲା। ଏମିତି କିଛି ବର୍ଷ ବିତିଗଲା। ଦିନେ ବୃଦ୍ଧାଶ୍ରମରୁ ରାହୁଲକୁ କଲ୍ ଆସିଲା କି ତମ ମା ଅସୁସ୍ଥ ଅଛନ୍ତି, ସେ ତୁମକୁ ଦେଖା କରିବାକୁ ଚାହୁଁଛନ୍ତି। ଏହା ଶୁଣି ରାହୁଲ ଆଶ୍ରମକୁ ଆସିଲା ଆଉ ତାର ମା ପାଖରେ ପହଞ୍ଚିଲା। ମା, ତୁମର କଣ ହୋଇଛି? ଆରେ ଧନ, ମୋର ସମୟ ସରି ଆସିଲାଣି। କେତେବେଳେ କଣ ହେବ ମୁଁ ଜାଣିନି, ତ ମୁଁ ତତେ ଥରେ ଦେଖିବାକୁ ଚାହୁଁଥିଲି। ମୋର ଗୋଟେ କଥା ରଖିବୁ? କୋଉ କଥା ମା? ଏହି ଆଶ୍ରମରେ ଫ୍ୟାନ କି ଫ୍ରିଜ ନାହିଁ। ତୁ ଏଠି ଫ୍ୟାନ ଆଉ ଫ୍ରିଜ ଲଗାଇ ଦବୁ ନା? ମା, ତମର ସେସବୁ କଣ ଦରକାର? ମୁଁ ଏହା ମୋ ପାଇଁ କହୁନି। ମୁଁ ଜାଣିଛି ତୁ ବିନା ଫ୍ୟାନରେ ଶୋଇପାରୁନୁ, ଆଉ ଫ୍ରିଜରେ ବାସି ଖାଇବା ରଖିଲେ ନଷ୍ଟ ହେବ ନାହିଁ। କାଲି ଯେତେବେଳେ ତୋ ପୁଅ ତତେ ଏଠି ଛାଡ଼ିଦେବ, ତୋର ଯେମିତି ଚଳିବାରେ କିଛି ଅସୁବିଧା ନ ହୁଏ, ସେଥିପାଇଁ କହୁଛି। ଏହା କହି ସୁମିତା ଆଖି ବୁଜିଦେଲା। ରାହୁଲ ଏକଥା ଶୁଣି ଜୋରରେ କାନ୍ଦିବାକୁ ଲାଗିଲା। ମା ସବୁବେଳେ ମା ହୋଇଥାଏ, ଯିଏକି ଶେଷ ନିଶ୍ୱାସ ଯାଏଁ ତାର ସନ୍ତାନର ମଙ୍ଗଳ କାମନା କରିଥାଏ। ରାହୁଲ ତାର ଭୁଲ ବୁଝିପାରିଲା, କିନ୍ତୁ ତାର ଭୁଲକୁ ସୁଧାରିବା ପାଇଁ ତାକୁ ମଉକା ମିଳିଲାନି।